ଯା ସବୁ ସିଜର୍ ହେଇଛି ତାକୁ ତର୍ଜମା କରାଯାଉଛି। ତାର 8ଟା ପ୍ଲଟ୍ ସମ୍ବଲପୁର ଏରିଆରେ ତାର RSD ଭାଲ୍ୟୁ 1.5 କୋଟି ପାଖାପାଖି ଅଛି। ଆକ୍ଚୁଆଲ ଭାଲ୍ୟୁ ଅଧିକା ଥାଇପାରେ, ସେଟାକୁ ଆମର ଟେକ୍ନିକାଲ ୱିଙ୍ଗ ଅନୁଧ୍ୟାନ କରୁଛନ୍ତି। ତା ଛଡ଼ା ତାର ଫ୍ଲାଟ୍ ଅଛି, 3-ଷ୍ଟୋରି ବିଲ୍ଡିଂ, ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ଯାହା ସବୁ ସେଭିଂସ ଅଛି ସେଟାକୁ ମଧ୍ୟ ଆମେ ଆସେସମେଣ୍ଟ କରୁଛୁ, ଅନ୍ୟାନ୍ୟ କରୁଛୁ। ମୁଖ୍ୟ ଜିନିଷ ତାର ବିଭିନ୍ନ କ୍ରିପ୍ଟୋ ଏକ୍ସଚେଞ୍ଜେସରେ ଆକାଉଣ୍ଟ ଖୋଲିଥିଲେ, ଆଉ ବିଭିନ୍ନ କ୍ରିପ୍ଟୋ କରେନ୍ସିଜରେ ଇନଭେଷ୍ଟମେଣ୍ଟର ସସ୍ପିସନ୍ ହେଇଛି। ଗୁଡ଼ାଏ ଡକ୍ୟୁମେଣ୍ଟସ ଯେଉଁଟାକୁ ସେ ଡିଷ୍ଟ୍ରୟ କରିବାକୁ ଚେଷ୍ଟା କରିଥିଲେ ସର୍ଚ୍ଚ ଟାଇମ୍ରେ, ସେଟାକୁ ରିକଭର କରାଯାଇଛି। ସେ ଡକ୍ୟୁମେଣ୍ଟକୁ ଆମର ଫାଇନାନ୍ସ ୱିଙ୍ଗ କ୍ରିପ୍ଟୋ ଏକ୍ସପର୍ଟସ ମାନେ ବସିକରି ଆନାଲାଇଜ୍ କରୁଛନ୍ତି। କ୍ରିପ୍ଟୋ ଏକ୍ସଚେଞ୍ଜେସକୁ ମଧ୍ୟ ଆମେ ଆପ୍ରୋଚ୍ କରିଛୁ ଟୁ ଗେଟ୍ ଫର୍ଦର KYC ଡିଟେଲ୍ସ, ଫର୍ଦର ଡିଟେଲ୍ସ ଅଫ୍ ଇନକମିଙ୍ଗ ଆଉଟ୍ ଗୋଇଙ୍ଗ ଫାଇନାନ୍ସିଆଲ ଟ୍ରାନ୍ଜାକ୍ସନ୍ସ, କ୍ରିପ୍ଟୋ ପ୍ରୋକ୍ୟୁରମେଣ୍ଟ, କ୍ରିପ୍ଟୋ ସେଲ୍ ଏକ୍ସେଟ୍ରା। ଆଉ ଆମର ଟିମ୍ ସମସ୍ତେ ଲାଗିଛନ୍ତି। ଏ କ୍ରିପ୍ଟୋର ଯାହା ଡକ୍ୟୁମେଣ୍ଟସ ରିକଭର ହେଇଛି ସେଥିରେ 1.75 କ୍ରୋର୍ର ୱାଲେଟ୍ ଭାଲ୍ୟୁ ଦିଶୁଛି, କ୍ରିପ୍ଟୋ କରେନ୍ସି ଭାଲ୍ୟୁ ଦିଶୁଛି। ଇନଭେଷ୍ଟମେଣ୍ଟସ ଆଣ୍ଡ ଅଦର ଥିଙ୍ଗସ୍ ଅଧିକା ମଧ୍ୟ ଥାଇପାରେ, କାରଣ ଗୁଡ଼ାଏ ଡକ୍ୟୁମେଣ୍ଟସର ତାର କ୍ରିପ୍ଟୋ ୱାଲେଟ୍ସର ଏବେ ପର୍ଯ୍ୟନ୍ତ ଆମେ ଡିଟେଲ୍ସ ପାଇପାରିନୁ। ଆମେ ସେ ଏକ୍ସଚେଞ୍ଜେସକୁ ଅଲରେଡ଼ି କଣ୍ଟାକ୍ଟ କରିସାରିଛୁ, ଆଉ ଫ୍ରିଜିଂ ପାଇଁ ମଧ୍ୟ ସବୁ ପଦକ୍ଷେପ ନିଆଯାଉଛି। ସେସବୁ ଆମର ଇନଭେଷ୍ଟିଗେସନରେ ଜଣାପଡ଼ିବ, ତ ଇନକ୍ୱାରି ଏବେ ଚାଲିଛି। ଆଉ ଇଲଗଟନ୍ ୱେଲ୍ଥକୁ ଯଦି ଫିଜିକାଲ ଆସେଟ୍ ମାଧ୍ୟମରେ କିଏ ଆସେଟ୍ ଜେନେରେସନ୍ କରୁଥିବେ କିମ୍ବା ଭର୍ଚୁଆଲ ମାଧ୍ୟମରେ ମଧ୍ୟ ଆସେଟ୍ ଜେନେରେସନ୍ କରୁଥିବେ, ଡେଫିନେଟଲି ଓଡ଼ିଶା ଭିଜିଲାନ୍ସ ସକ୍ଷମ ଅଛି, କମିଟେଡ୍ ଅଛି, ଆଉ ଆଗାମୀ ଦିନରେ ଷ୍ଟ୍ରଙ୍ଗ ଆକ୍ସନ୍ କରିବୁ। ଆଉ ଫିଜିକାଲ ଆସେଟ୍ସକୁ ଅନର୍ଥ କରିବୁ, ଇଭେନ୍ ଭର୍ଚୁଆଲ ଆସେଟ୍ସକୁ ଯୁଆଡ଼େ ବି ସେଟା ଥାଇପାରେ, ସେଟାକୁ ଅନର୍ଥ କରିକି ଷ୍ଟ୍ରଙ୍ଗ ଆକ୍ସନ୍ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ ନିଆଯିବ।